ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣେଇବୁ ଗୋଟିଏ ଦୁଃଖ ଖବର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କର ଆଜି ଦେହାନ୍ତ ହୋଇଯାଇଛି। ଏହି ଦେହାନ୍ତ ଖବର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଚାର ହେବା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ତପୁ ମିଶ୍ରଙ୍କ ଶେଷ ଦର୍ଶନ କରିବା ପାଇଁ ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ମାସରେ ତପୁ ମିଶ୍ର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଚିହ୍ନଟ ହେବା ପରେ ତପୁ ମିଶ୍ରଙ୍କୁ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। କିନ୍ତୁ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିନଥିଲା, ଯାହାଫଳରେ ତାଙ୍କୁ ଚେନ୍ନାଇ ନେବା ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ଆଜି ସନ୍ଧ୍ୟାରେ ତପୁ ମିଶ୍ରଙ୍କର ଦେହାନ୍ତ ହୋଇଯାଇଛି। ତପୁ ମିଶ୍ରଙ୍କ ବିୟୋଗରେ ତାଙ୍କ ପରିବାର ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାଖାପାଖି 100ଟି ଓଡ଼ିଆ ଫିଲ୍ମରେ ଗୀତ ଗାଇ ସାରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ତପୁ ମିଶ୍ର। ତପୁ ମିଶ୍ରଙ୍କ ଗୀତକୁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ତପୁ ମିଶ୍ର ଏତେ ଜଲ୍ଦି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବେ ବୋଲି ଆମେ କେବେ ହେଲେ ବି କଳ୍ପନା କରିନଥିବା। ଆମେ ଆମର ଓଡ଼ିଆ ମିର୍ଚି ତରଫରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କ ଗୀତ ଶୁଣିବାକୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆମର ଅଲିଉଡ଼ ମିର୍ଚି ତରଫରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଲୋକପ୍ରିୟ ଗାୟିକା ତପୁ ମିଶ୍ରଙ୍କ ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ରଙ୍କର ଅମରାତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।